Audio Jungle. Audio Jungle. Audio Jungle. Audio Jungle. Special ଆନାଲିସିସ୍ର special report. ଭାରତୀୟ ରାଜନୀତିର ଚାଣକ୍ୟ ଶ୍ରୀ ଅମିତ ଶାହା। 22 ଅକ୍ଟୋବର 1964 ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ଅମିତ ଶାହା। ମାତ୍ର 16 ବର୍ଷ ବୟସରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଜଡ଼ିତ ହୋଇଥିଲେ ଶାହା। ପରବର୍ତ୍ତୀ ସମୟରେ ଅଖିଳ ଭାରତୀ ବିଦ୍ୟାର୍ଥୀ ପରିଷଦରେ ମଧ୍ୟ କାର୍ଯ୍ୟକର୍ତ୍ତା ଭାବେ କାର୍ଯ୍ୟ କରିଥିଲେ। ସେବେଠାରୁ ଆରମ୍ଭ ହେଲା ଶାହାଙ୍କର ରାଜନୀତିକ କ୍ୟାରିୟର। 1980 ଦଶକରେ ଶାହା ବିଚକ୍ଷଣ ସଂଗଠକ ଭାବେ ନିଜର ରାଜନୀତିକ ପୃଷ୍ଠଭୂମି ତିଆରି କରିପାରିଥିଲେ। 1987 ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ ଅମିତ ଶାହା। ନିଜର କଥା କହିବା ଶୈଳୀ, ବିଚକ୍ଷଣ ସଂଗଠକ, ବିରୋଧୀମାନଙ୍କୁ ଜବାବ ଦେବାର କଳା ତାଙ୍କୁ ରାଜନୀତିର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ିବାରେ ସାହାଯ୍ୟ କରିଥିଲା। 1997ରେ ଏମ୍ଏଲ୍ଏ, 2002ରୁ 2010 ମଧ୍ୟରେ ଗୁଜରାଟର ଗୃହମନ୍ତ୍ରୀ, ପରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ 2019ରେ ଗୃହମନ୍ତ୍ରୀ ଭାବେ ଶପଥ ନେଲେ ଅମିତ ଶାହା, ଯାହାଦ୍ୱାରା ଶାହାଙ୍କୁ ଭାରତୀୟ ରାଜନୀତିର ସଫଳ ଚେହେରା ରୂପେ ଗଣାଗଲା। ଏହାର ଫଳସ୍ୱରୂପ ସେ 2014ରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲେ। ଶାହାଙ୍କ ରଣକୌଶଳ ଦ୍ୱାରା ଆଜି ଏନ୍ଡିଏ 21 ରାଜ୍ୟରେ ଶାସନ କରୁଛି ଏବଂ ବିଜେପିର କାର୍ଯ୍ୟକର୍ତ୍ତା 11 କୋଟିରେ ପହଞ୍ଚିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ହେଉଛି ବିଶ୍ୱର ବୃହତ୍ ଦଳ। ନରେନ୍ଦ୍ର ମୋଦିଙ୍କ ଛବି ଓ ଶାହାଙ୍କ ରଣକୌଶଳ 2019 ନିର୍ବାଚନରେ ଯାହା ବିଜେପିକୁ 300 ସିଟ୍ରୁ ଅଧିକ ଜିତିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ସମସ୍ତଙ୍କୁ ମାନିବାକୁ ପଡ଼ିବ, ଅମିତ ଶାହା ବିଜେପିର ସବୁଠାରୁ ସଫଳତମ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଅମିତ ଶାହାଙ୍କ ବିନା ମୋଦି କିମ୍ବା ମୋଦିଙ୍କ ବିନା ଅମିତ ଶାହା ଭାବିବା ଅସମ୍ଭବ।